ଭତ୍ତା ଆର ମାସରେ ପାଇଥିଲି, ଏଇ ମାସଠୁ ତ ବନ୍ଦ। ଏମାନେ କହୁଛନ୍ତି ମୁଁ ମରିଯାଇଛି ବୋଲି। ଆଉ ନାଇଁ ନାଇଁ, ପଞ୍ଚାୟତରୁ ମୁଁ ଆଣୁଥିଲି। ଆପଣମାନେ ସମସ୍ତେ ବୁଝି ସାରିଥିବେ, ମଉସା ଆମ ଓଡ଼ିଶାର। ତାଙ୍କ ସହିତ କ'ଣ ଘଟିଛି ନା, ସେ ଜୀବିତ ଅଛନ୍ତି କିନ୍ତୁ ତାଙ୍କ ଖାତାରେ ମୃତ ଘୋଷିତ କରାଯାଇଛି, ଯାହାଫଳରେ ସେ ପାଉଥିବା ଭତ୍ତା, ରାସନ ସବୁ ବନ୍ଦ କରାଯାଇଛି। କାହିଁକିନା ବ୍ୟକ୍ତି ମରିଯାଇଛି, ତାକୁ ଆଉ କିଛି ଦିଆଯିବନି। କିନ୍ତୁ ବ୍ୟକ୍ତି ଜଣକ ମରିନାହାନ୍ତି, ଆପଣଙ୍କ ସାମ୍ନାରେ ଅଛନ୍ତି। ସେ ଅଫିସ ବାଲା କହିଲେ ଇଏ ମୃତ ଘୋଷଣା ହେଇଛି, ଆର କିଛି ଆଉ ମିଳିପାରିବ ନାହିଁ। ସେ ବାର ବାର ବ୍ଲକକୁ ଯାଉଛନ୍ତି, ସରକାରୀ ଅଫିସକି ଯାଉଛନ୍ତି, ତାଙ୍କ କାମ କରାଯାଇ ପାରୁନାହିଁ। ତାଙ୍କୁ କୁହାଯାଉଛି କି ତୁମେ ମରିଯାଇଛ, ତୁମ କାଗଜପତ୍ରରେ ତୁମେ ମୃତ ଘୋଷିତ ହେଇଛ, ମାନେ ତୁମେ ବଞ୍ଚିବାର କିଛି ମହତ୍ତ୍ୱ ନାହିଁ। ଏ ଓକା ଅଫିସ କୋଉଠି ଅଛି, ସେ ଅଫିସ ବାଲା କହିଲେ ଇଏ ମୃତ ଘୋଷଣା ହେଇଛି, ଆର କିଛି ଆଉ ମିଳିପାରିବ ନାହିଁ। ତାପରେ ସେ ନିଜେ ବଞ୍ଚିଥିବା ସତ୍ତ୍ୱେ ବ୍ଲକକୁ ମାସ ମାସ ଧରି ଦୌଡ଼ୁଛନ୍ତି, ସରକାରୀ ଅଫିସକୁ ମାସ ମାସ ଧରି ସେ ଯାଉଛନ୍ତି, ତଥାପି ତାଙ୍କର ସେ ଭତ୍ତା କ୍ଲିଅର୍ ହେଇପାରୁନି, ତାଙ୍କ ରାସନ ବି ତାଙ୍କୁ ମିଳୁନି। କାହିଁକି ନା ଥରେ ଲେଖାଯାଇଛି ତାଙ୍କ କାଗଜପତ୍ରରେ, କେବଳ ଥରେ ଲେଖାଯାଇଛି ତାଙ୍କ କାଗଜପତ୍ରରେ ସେ ମୃତ। ମୃତ ମାନେ ସଇଲା, କେହି ତାକୁ ଆଉ କେହି କିଛି କରିପାରିବେନି। ତେଣିକି ତାଙ୍କ ବଞ୍ଚିବା ନିରର୍ଥକ।